ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ଆସିଗଲା। ଆଜି ସୁଭଦ୍ରା ଟଙ୍କା ନ ପାଇଥିଲେ କେବେ ପାଇବେ? ଆପଣଙ୍କ ମନରେ ଥିବ, ଯେଉଁମାନେ ଆଜି ବା ଯେଉଁ ମହିଳାମାନେ ଆଜି ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାଙ୍କ ଆକାଉଣ୍ଟକୁ ପଇସା ଯାଇନାହିଁ ବା ମେସେଜ୍ ଯାଇନାହିଁ, ସେମାନେ କେବେ ପାଇବେ? ଏବଂ ପରବର୍ତ୍ତୀ କିସ୍ତିକୁ ନେଇ ଏକ ବଡ଼ ଅପଡେଟ୍ ଆସିଗଲା, ଯାହାକୁ ନେଇ ବେଶୀ ଉତ୍ସାହିତ ଅଛନ୍ତି ମହିଳା। ଆଜି ଅଧିକାଂଶ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିଥିବା ବେଳେ ଅନେକ ଏହି ଟଙ୍କା ମିଳିନାହିଁ, ଅନେକଙ୍କୁ ଏହି ଟଙ୍କା ମିଳିନାହିଁ, ଯାହାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଏହି ଟଙ୍କା କେବେ ମିଳିବ ବୋଲି ତାଙ୍କ ମନରେ ପ୍ରଶ୍ନ ଉଠୁଛି। ଅର୍ଥାତ୍ ଆଜି ଟଙ୍କା ପାଇନଥିବା ମହିଳାମାନେ ରାକ୍ଷୀ ପୂର୍ଣ୍ଣିମା ଟଙ୍କା ପାଇବେ। ଯଦି ଦ୍ୱିତୀୟ କିସ୍ତି ଟଙ୍କା ନ ଆସିଛି, ତେବେ ସୁଭଦ୍ରାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ କିସ୍ତି ମିଶି ରାକ୍ଷୀ ପୂର୍ଣ୍ଣିମାରେ ଏକାଥରେ 15,000 ଟଙ୍କା ପାଇପାରିବେ। ଯେଉଁ ମହିଳାମାନଙ୍କ ଖାତାକୁ ପ୍ରଥମ କିସ୍ତି ଭାବେ 5,000 ଟଙ୍କା ଆସିଛି, ସେମାନେ ଦ୍ୱିତୀୟ କିସ୍ତି ଭାବେ 10,000 ଟଙ୍କା ପାଇପାରିବେ। ଜାଣିପାରିଲେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବି ପଇସା ଆସିନାହିଁ, ସେମାନେ ଜମା ବ୍ୟସ୍ତ ହେବା ଦରକାର ନାହିଁ। ତାଙ୍କର ପଇସା ତାଙ୍କୁ ମିଳିବ, ନିଶ୍ଚିତ ମିଳିବ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି ଦ୍ୱିତୀୟ ଇନଷ୍ଟଲମେଣ୍ଟରେ, ତାଙ୍କୁ 10,000 ଟଙ୍କା ମିଳିବ ଏବଂ ଯେଉଁମାନେ ପାଇ ହିଁ ନାହାନ୍ତି ଜମା, ସେମାନଙ୍କୁ 15,000 ଟଙ୍କା ଲେଖାଏଁ ତାଙ୍କ ଖାତାକୁ ଆସିବ ବା ବ୍ୟାଙ୍କକୁ ଆସିବ। ଜାଣିପାରିଲେ ଦର୍ଶକ? ଏହାପରେ କିଛି ନୂଆ ଅପଡେଟ୍ ଆସିଲେ ମୁଁ ଆପଣଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଇନଫର୍ମେସନ୍ ଦେଇଦେବି। ତ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ଭିଡ଼ିଓ ଡିସ୍କ୍ରିପସନ୍ ତଳେ ଦିଆହେଇଥିବା ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଯାଇ ଜଏନ୍ ହେଇଯିବେ। ଯଦି ଜଏନ୍ ହେଇନାହାନ୍ତି, ସେଠି ବି ମଧ୍ୟ ଆ ବିଷୟରେ ଅପଡେଟ୍ ଦିଆଯାଉଛି।